केरा के करी हाँ मो परिचय शुणिबे हाँ मो बसवास करे काशी राज्य रे ଆଉ ସେ କାଶୀରାଜ୍ୟରେ ଯେ ରାଜା ଅଛନ୍ତି ସରି ଆଉ ଆଉ ମହାରାଣୀ ବେଦମତୀ ତାଙ୍କରି ଏକମାତ୍ର ଅଣୟର ଝିଅ ହେଉଛି ମୁଁ ସତରେ ଅନେରା ତାହେଲେ ତୁମ ନାମଟି କ'ଣ? ମୋ ନାଁ ହେଉଛି ଶାମୁକା ଶାମୁକା ହଁ ସତରେ ତମେ ଦେଖିବାକୁ ମଧ୍ୟ ସୁନ୍ଦର ଆଉ ତୁମ ନାମଟି ମଧ୍ୟ ବହୁତ ସୁନ୍ଦର ସତେ ହଁ କେବେ ଠିକରେ ହଁ ମୋ ପରିଚୟ ତ ଶୁଣିଲେ ଏଇନେ କୁହନ୍ତୁ ନା ତମ ପରିଚୟଟି କ'ଣ? ମୋ ପରିଚୟ ହଁ ନିଶ୍ଚୟ ପ୍ରକାଶ କରିବେ ଯେତେବେଳେ ମୁଁ ତୁମକୁ କଥା ଦେଇ ସାରିଛେ କାହିଁକି ଅମ୍ମାନ କରିବେ ତାହେଲେ ଶୁଣ ରାଜକୁମାରୀ ତାହେଲେ କୁହ ମନ ଦେଇ ଶୁଣ ଠିକ ଅଛି ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୟନା ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୟନା ପରିଚୟ ମୋର ସୁରନାରୀ ବର ପରିଚୟ ମୋର ସୁରନାରୀ ବର ଜଙ୍ଗଲରେ ଘର ମୋର ସିନା ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୟନା ସୁକୁମାରୀ ନୟନା ତାପରେ ଦଶ ଜଳା ସିଂହ ମୋର ପିତା ଦଶ ଜଳା ସିଂହ ମୋର ପିତା ଜଣେ ଅଟେ ମୋ ମାତା ସାଗର କୁମାର ନାମ ମୋର ସାଗର କୁମାର ନାମ ମୋର ଦେବୀଙ୍କର ମନ୍ଦିର ଯଦି ଦର୍ଶନ ଆସିଲେ ତାନେ ଏକ ହୋଇ ରାମ ଜଗନ୍ନାଥେ
ପରିଚୟ ମୋର ଏ ଜଙ୍ଗଲରେ ରହୁଥିବା ଦଶୀଙ୍କର ପୁତ୍ର ମୁହିଁ ନାମ ମୋ ସାଗର କୁମାର। ସତରେ ହଁ ଏ ଜଙ୍ଗଲରେ ରହି ମଧ୍ୟ ସତରେ ସାଗା ତମେ ଦେଖ ବହୁତ ସୁନ୍ଦର। ତୁମେ ସତ କହୁଛ? ଯେତେ ବି ତମକୁ ଦେଖିବ ନିଶ୍ଚୟ ତମର କହିବ ଏ ଜଣେ ନିଶ୍ଚୟ କୋଉ ରାଜ୍ୟର ରାଜା ପୁତ୍ର ପରି। ତୁମେ ସତ କହୁଛ? ଆରେ ହଁ ହଉ ଠିକ ଅଛି ଆଉ ଏଠି ବିଳମ୍ବ କରିବା ଠିକ ହବନି। ଏତେ ଦେଖ ସନ୍ଧ୍ୟା ହେଲେ ଆସିଲାଣି ଆଉ ତୁମେ ତ ଜାଣିଛ ଏଠାରେ କେମିତି ବିପଦ ଘଟୁଛି। ହଁ ତେଣୁ ତୁମେ ଏଠାରେ ଆଉ ରୁହନି ଫେରିଯାଅ ତମ ରାଜନିବାସକୁ। ମୁଁ ମଧ୍ୟ ଫେରି ଯାଉଛି ମୋ କଥାକୁ। ହଁ ମୁଁ ତାହେଲେ ଯାଉଛି। ହେ ସାଗା ଆଉ ପୁଣି କ'ଣ ହେଲା? ଚାଲିଛି ହଁ